ନମସ୍କାର। ସକାଳ ସମୟ ହେଇଛି, ବିଜେପୁର ପୁରା ଖାଁ ଖାଁ ଲାଗୁଛି। ଆଜି ବିଜେଡ଼ି ପାର୍ଟି ତା'ର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କର୍ମୀମାନଙ୍କ ସହିତ ଯାଇଛି ପଦମପୁର। ବହୁତ ଗୁଡ଼ାଏ ଗାଡ଼ି ଯାଇଥିବ, ବହୁତ ଲୋକ ଯାଇଥିବେ, କିନ୍ତୁ ମୋତେ ଟିକିଏ ଖାସ ହେଉଛି, ଦେହଟା ଭଲ ନାହିଁ। ହସ୍ପିଟାଲ ପାଖକୁ ଆସିଛି, ଏକୁଟିଆ ଅଛି, ଚାଲି ଚାଲିକି ଆସିଛି ଟାଉନ୍ ଭିତରୁ, ପ୍ରାୟ ଟାଉନ୍ରୁ ମାନେ ମେନ୍ ବସ୍ ଷ୍ଟାଣ୍ଡ ପାଖରୁ ଗୋଟେ ଦେଢ଼ କିଲୋମିଟର ବାଟ ଜାଗା ହେଉଛି ବିଜେପୁରର ହସ୍ପିଟାଲ। ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ କେନ୍ଦ୍ର। ମୁଁ ବର୍ତ୍ତମାନ ବାହାରେ ଅଛି, ଏପର୍ଯ୍ୟନ୍ତ ଭିତରକୁ ଯାଇନି। ସେପଟେ ଅଛନ୍ତି ଆହାର କେନ୍ଦ୍ର, ଆମେ ଦେଖିବାକୁ ଯିବା ଭିତରକୁ। ଖାଲି ଦେଖିବାକୁ ଯିବାନି, ଏଇଟା ମୁଁ ମୋର କାମରେ ଆସିଛି, ମୋ ଦେହ ଖରାପ ଅଛି, ଖାସ ହେଉଛି, ଯିବା ଦେଖିବା କେତେ ଡାକ୍ତର ଅଛନ୍ତି। ତା ପୂର୍ବରୁ ଟିକେ ବାହାରୁ ଦେଖିଦେବା କେଉଁ କେଉଁ ମାନେ ଅଛନ୍ତି, କ'ଣ ଅଛନ୍ତି ଜଣାପଡ଼ିଯିବ। ଏଠି ଗୋଟେ ବୋର୍ଡ଼ ଲାଗିଛି, ଜଗଦମ୍ବା କ୍ଲିନିକ, ବାହାରେ ଜଗଦମ୍ବା କ୍ଲିନିକ। ଏଠି ଲେଖା ହେଇଛି ସୁଶାନ୍ତ ବାରିକ, ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ, ଆସିଷ୍ଟାଣ୍ଟ ପ୍ରଫେସର ବୁର୍ଲା, ହଁ ଜଗଦମ୍ବା କ୍ଲିନିକ। ଏ କ୍ଲିନିକଟା ଆପଣଙ୍କର ଆଜ୍ଞା, ହଁ ଇଏ ଡାକ୍ତର ବସୁଛନ୍ କେତେବେଳେ ଆସୁଛନ୍? ସୁଶାନ୍ତ ବାରିକ ରବିବାରକୁ ଦିନେ ଆସୁଛନ୍। ଇଏ କ'ଣ ପ୍ରଫେସର ଅଛନ୍ ବୁର୍ଲାରେ, କେନ୍ ଡିପାର୍ଟମେଣ୍ଟରେ? ଗାଇନିକ। ଆଚ୍ଛା, ଭିତରକେ ଡାକ୍ତର ଆସିବେ, ଏବେ ଥିବେ ନା ଆସିଥିବେ ନା? ଏକ୍ସରେ ଫେକ୍ସରେ ବି ରଖିଛନ୍ ନା? ECG। ଆଚ୍ଛା, ଏଇଟା ସବୁ ପ୍ରାଇଭେଟ କ୍ଲିନିକ ନା କି? ଏକ୍ସରେ ଚାଲିଛି ବାହାରେ ପ୍ରାଇଭେଟ। ବର୍ତ୍ତମାନ ହସ୍ପିଟାଲ ଭିତରକୁ ଯିବା, ଏମିତି ଚାଲିଛି ଦେଖିବା। ସରକାର ତ ବହୁତ ଯୋଜନା କରୁଛନ୍ତି, ଏଠି ଲୋକ ପାଉଛନ୍ତି କି ନାହିଁ ବି ତାକୁ ଦେଖିବା। ଆଉ ଦେହଟା ଖରାପ ହେଲେ କିଛି କରିହେବନି। ବିଜେପୁର ଆହାର କେନ୍ଦ୍ର, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ଏଇଠି ମୋତେ କେହି ଚିହ୍ନି ନାହାନ୍ତି, ତ ଆମେ ଯାହା କିଛି ଖବର ପାଣି ପାଇବା ସବୁ ଯାକ ସତ ନିରାଟ। ବାହାର କେନ୍ଦ୍ର ଭିତରେ ଖୋଲା ଅଛି, ତ ବନ୍ଦ ଅଛି। ଏଇଟା ହେଉଛି ତାର ବିଲ୍ଡିଂଟା, ମେନ୍ ବିଲ୍ଡିଂଟା। ପାଣି ଟିକେ ପିଇବା, ଦେଖିବା ବାହାରେ ଥଣ୍ଡା ପାଣି କେମିତିଆ ଅଛି କି ଗରମ ପାଣି। ଦେଖିବା ପିଇବା ପାଣି, ଅଯଥା ପାଣି ନଷ୍ଟ କରନ୍ତୁ ନାହିଁ। ଗ୍ଲାସ୍ ଏମିତି ବାହାରେ ରହିଛି, ମୋତେ ଟିକେ ପିଇବା ପାଇଁ ଡର ଲାଗୁଛି, ପାଣି ତ ଆସୁଥିବ, ପାଣି ବି ଆସୁଛି। ଏଇଟା ଆଉଟଡୋର, ମୁଁ ଏଇଟା ପକେଟ୍ରେ ପୁରେଇଦେବି କି? ପକେଟ୍ରେ ପୁରେଇ ଦେଲେ କେହି ଜାଣିପାରନ୍ତେନି ବି, ଆପଣ ରିଅଲ ଖବର ଜାଣିପାରନ୍ତେ। ଚୁପିଆ ଯିବା କଥା ହେବା, ନମସ୍କାର। ଟିକେ କାଶ ହେଉଛି ଯେ, ଆଉ ଆପଣ ଡାକ୍ତର? ଆଚ୍ଛା ଆଚ୍ଛା, ମୁଁ ଆପଣଙ୍କୁ ନ ଜଣେଇକି ଭିତରକୁ ପଶି ଆସିଲି। ବାଇଦେ ମୋ ନାଁ ଶ୍ୟାମ ସୁନ୍ଦର ଦାସ, ମୋତେ ଟିକେ କାଶ ହେଉଛି, ବାହାରୁ ଆସିଥିଲି,
ଆପଣ ବର୍ତ୍ତମାନ ଲାଇଫରେ ଅଛନ୍ତି, ଲାଇଫରେ ଅଛନ୍ତି, ନିୟର ଅବାଉଟ ଆୱାର ନେଟୱାର୍କ ଇଜ୍ 4 lakhs, 4 lakh ଲୋକଙ୍କ ଭିତରୁ ମୁଁ ଆପଣଙ୍କୁ ଦେଖିବା ଏଇଟା ଠିକ୍ ଅଛି। ତ ମୁଁ ଅବଶ୍ୟ ଦେହ ଦେଖିବା ପାଇଁ ଯିବି ତାଙ୍କ ପାଖକୁ, ବହୁତ ହସି ହସିକି ମୋତେ ସ୍ୱାଗତ କରିଛନ୍ତି, ହସ୍ପିଟାଲରେ ଭିଡ଼ ନାହିଁ। ସାର୍ ଆପଣଙ୍କ ନାଁଟା କ'ଣ କହିପାରିବେ? ମୋ ନାଁ ଡକ୍ଟର ପରିଡ଼ା। ପରିଡ଼ା, ଆପଣ ଏଠି ନୂଆ ପୋଷ୍ଟିଂ ହେଇଛନ୍ତି ବୋଧେ? ଆଚ୍ଛା, ଆଉ ଇନ୍ଡୋରଟା ସେପଟେ ଅଛି ନାଇଁ କି? ଇନ୍ଡୋର ଯାଆନ୍ତୁ, ସେପଟେ ଆପଣ ଦେଖିବେ ଇନ୍ଡୋର ପେସେଣ୍ଟ ମାନେ ଅଛନ୍ତି ସେପଟେ। ନା ନା, ଭିତରକୁ ତ ଯିବାର ନାହିଁ ସେମିତି, ମୁଁ ଜଷ୍ଟ ମୋ ଦେହ ଖରାପ ଅଛି ବୋଲି ମୁଁ ଏଠିକି ପଳେଇ ଆସିଲି। ଆପଣ ଦେହ ଦେଖିବା ପାଇଁ ଆସନ୍ତୁ। ଆଚ୍ଛା, ଆପଣଙ୍କୁ ଏଠି କେମିତି ପରିବେଶଟା କେମିତି ଲାଗୁଛି? ଲୋକଙ୍କର କୋପରେସନ? ଲୋକ ତ ବହୁତ ଭଲ ଭଲ ଅଛନ୍ତି ଲୋକ। ଆଉ ଆହାର କେନ୍ଦ୍ର ଆପଣଙ୍କୁ ଡିଷ୍ଟର୍ବ କରୁନି ତ? ଏଠି ବାହାରେ ଠିଆ ହେଲେ ପେସେଣ୍ଟ ତ କେହି ନାହାନ୍ତି ବର୍ତ୍ତମାନ? ହଁ ହଁ, ସକାଳୁ ସକାଳୁ ଆସି ଆପଣ ସବୁ ଦେଖିସାରିଲେଣି ନା? ମୁଁ ଟିକେ ଆସୁଛି ଛାଡ଼ିକିରି, ହଁ ମୁଁ ଟିକେ ଛାଡ଼ିକି ଆସୁଛି, ଟିକେ ବାହାରେ ଦେଖିଦେବା। ଡାକ୍ତରବାବୁ ବି ଭଲ ଲୋକ, ଅବଶ୍ୟ ସେ ଟିକେ ଡ୍ୟୁଟି କରୁଛନ୍ତି, ଲାଇଫରେ ରହିବା ପାଇଁ ଚାହିଁଲାନି, କାହିଁକି ମୁଁ ତାଙ୍କୁ ଜଣେଇଦେବାଟା ଉଚିତ ମନେ କଲି, କାହିଁକିନା କାହାକୁ ଲୁଚେଇକିରି କିଛି କରିବାଟା ଭଲ ନୁହଁ। ଏଇଟା ହେଉଛି ବହି ସ୍ୱାସ୍ଥ୍ୟ କେନ୍ଦ୍ର, ପେସେଣ୍ଟ ଅଛନ୍ତି, ଏପଟେ ପୁରା ଏକଦମ ସଫା ଅଛି, ଚକାଚକ ଅଛି। ଏପଟେ ଆୟୁଷ ବହି ବିଭାଗ ଏଇଟା ବୋଧେ ବନ୍ଦ ଅଛି। ପାର୍କ ବି ତିଆରି ହେଇଛି, ପାର୍କ ବି ତିଆରି ହେଇଛି, ପାର୍କ ବି ଦେଖିବା। ଏଇଟା ବିଜେପୁରର ପେସେଣ୍ଟ ମାନଙ୍କ ସାଙ୍ଗରେ ଟିକେ କିଛି କଥାବାର୍ତ୍ତା କରିବା। ପାର୍କ ଅଛି ଦେଖନ୍ତୁ। ତମର କାରଣ କିଏ ପଡ଼ିଛନ୍ତି ଏଠି ହସ୍ପିଟାଲରେ, ଦେହ ଖରାପ ଅଛି? ନା ଦେଖେଇ ଆସିଛ ଏଇନ ପେସେଣ୍ଟ, ଡାକ୍ତରକେ ଦେଖେଇ ଆସିଛ? ଡାକ୍ତର ତ ଅଛନ୍ତି ଏଇନ, ଆଉ ଗୋଟେ ଡାକ୍ତର ଆସିବେ ବରପାଲିରୁ, ଜଣେ ଡାକ୍ତର ଆସିବେ କେ? ମାନେ କ'ଣ ଏ ହସ୍ପିଟାଲ ଭିତରେ ରହୁଛନ୍ତି ସେ? ନାଇଁ, ଇନ ଚାକିରି କରୁଛନ୍ ହସ୍ପିଟାଲରେ, ହଁ ସେ ନେଇ ଆସି ଆସିବେ। ତ ସମସ୍ତେ ଆପଣ ତାକୁ ଅପେକ୍ଷା କରିଛନ୍ତି, ସେ ଯେ ଡକ୍ଟର ଆସିବେ, ହଁ ଆଚ୍ଛା ଆଚ୍ଛା, କିଏ କିଏ ଆସିବେ କି? କିଏ ଆସିବେ? ଆପଣ ବି ସେ ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି କେ? ଆଉ ପେସେଣ୍ଟ ପଡ଼ିଛନ୍, ଇନ୍ଡୋରରେ ଟ୍ରିଟମେଣ୍ଟ ହେଉଛନ୍, ଓ ଡେଲିଭରି ଅଛି, ଆଉ ସବୁ ଠିକ୍ ଚାଲିଛି ଏଇନ? ହଁ ଡାକ୍ତର ଏଇନ ଘରେ ବି ରହୁଛନ୍ ରେସିଡେନ୍ସରେ? ହଁ ଆପଣ ଏଇ ଗାଁର କେନ୍ ଗାଁ? ଯେନ୍ଟା କହିବ ଶୁଣ, ଦେଖ ଦେଶଟା ହଉଛି ଆମ ରାୟ, କ୍ଲିଅର କଟ୍, ଆମର ରାୟ, ଆମର ମାନେ ତମର ବି ଆୟ ନାଇଁ କି? ସରକାର ଯାହା ବି କିଛି କରୁଛନ୍ ସବୁ ତମର ଲାଗି କରୁଛନ୍, ଆମର ଲାଗି କରୁଛନ୍, ସମସ୍ତଙ୍କ ଲାଗି। ଇନ ବିଲ୍ଡିଂ ବନେଇଛନ୍, ତମକୁ ବନେଇଛନ୍ ନାଇଁ କେ? ତ ଇନ ଯେନ୍ମାନେ ବି ଅଛନ୍ ସେମାନେ ଆମର ଲାଗି କାମ କରିବେ, ଆମର ସୁବିଧା ଲାଗି। ଯଦି ତମ ସୁବିଧା ଅସୁବିଧା କେତେବେଳେ କାହାର କାଣ କିଛି ହେବା, ସରକାର ତ ଚାହୁଁଛି ନା ସବୁ ସୁବିଧା କରବାର ଲାଗି, ତ ତାକୁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ କାହିଁ ନା କର୍ମା ନାଇଁ? ଆପଣ କେନ୍ ଗାଁର ଆଜ୍ଞା? ଏନୁ କେତେ ଦୂର? କାହାର ଦେହ ଖରାପ ଅଛି ଇନ? ଡେଲିଭରି ଅଛି ଇନ, ଗାଇନିକ ଡକ୍ଟର ଅଛନ୍? ହଁ ଗାଇନିକ ଡକ୍ଟର ନାଇଁ ନା ଇନ, ଇହାଦେ 2-3 ମାସ ତଳେ 2-3 ଜଣ ଡକ୍ଟରଙ୍କୁ ପୋଷ୍ଟିଂ ହେଇଥିଲା ନାଇଁ, ଗାଇନିକ ପୋଷ୍ଟିଂ ନାହିଁ, ସର୍ଜରୀ ଜଣେ ପୋଷ୍ଟିଂ ହେଇଥିଲା ମୋର ମନେ ଅଛି।
ଜ୍ଞାନୀ ରୂପକ ଥିଲା ପ୍ରମୋସନ ରେ ପାଇଗଲେ ସେ ବୁଲା ବୁଲା କିଏ କିଏ କି ଶାନ୍ତ ବାରି ସୁଶାନ୍ତ ବାରି ସୁଶାନ୍ତ ବାରି କି ଇନ ଥିଲେ ସେ ବୁଲା ପାଇଗଲେ ଆସିଷ୍ଟାଣ୍ଟ ପ୍ରଫେସର ହେଇକିରି ନୂଆ ଜଏନ୍ କଲେ ବୋଧେ ମୁଁ ଇନ ବସିଲେ ଚଲବ ଆଜ୍ଞା ଆଚ୍ଛା ଆଚ୍ଛା ସେ ବାହାରେ ତାଙ୍କର ବୋର୍ଡ ଲଗା ହେଇଛି ଆପଣ କ'ଣ ଷ୍ଟାଫ୍ କି ଏ ହସ୍ପିଟାଲ ଷ୍ଟାଫ୍ ଆଚ୍ଛା କ'ଣ କରୁଛନ୍ତି ଏଠି ଆପଣଙ୍କ ନାଁଟା ମୁଁ ଆପଣଙ୍କୁ ଭେଟିଛି କି କେବେ ଆଚ୍ଛା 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 ନମସ୍କାର ନମସ୍କାର ତମେ ସବୁ ଖବର ମାନେ କ'ଣ କାମ ଥିଲା ଏଠିକି ଆସିଲ ଓହୋ ସେଥିଲାଗି ଜାଣିକି ପଳେଇ ଆସିଲ କି ଆଚ୍ଛା ଭେରି ଗୁଡ୍ ଆମର ଏଠି ବର୍ତ୍ତମାନ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ର ସଭ୍ୟ ବୋଧେ ତୁମେ ସବୁ ନାଇଁ ହଁ ଆଚ୍ଛା ଆଚ୍ଛା ଆମ ସେ କାଉ ତ ଏଠି ସମସ୍ତେ ପହଞ୍ଚିଗଲେଣି ତୁମେ ଜାଣିପାରିଲ ନାଇଁ ଆମେ ଏଠି ଅଛୁ ଲାଇଭ୍ କରୁଛୁ ବୋଲି ଆଚ୍ଛା ଏଠି କିଏ ଆଉ ଡାକ୍ତର ଅଛନ୍ ତୁମେ ଆଉ ଭିତରକୁ ଆସିକି ତଦାରଖ କରୁଛ ରେଗୁଲାରଲି କରୁଛୁ ନା ନାଇଁ କେତେଥର କଲ ନା ଆସୁଛନ୍ତି ସବୁ ଆପଣ ଏ ଗାଁର ନାଇଁ ପାଖ କେତେ ଦୂର ଅଛି ତମର ଗାଁ ଆପଣଙ୍କର ଗାଁ ବାର କିଲୋମିଟର ବାର କିଲୋମିଟର ଦୂର ଆପଣ ଏନ୍କେ ଆସିଛନ୍ ନା କାଣ ହେଇଛି ଭିତରେ କିଏ ଅଛନ୍ ହସ୍ପିଟାଲ ରେ ପଡିଛନ୍ ନା ଦେଖାବାର ଲାଗି ଆସିଛନ୍ ଦେଖାବାର ଲାଗି କାଣ ହେଇଛି ପହଞ୍ଚିଲି ଜଣେ ଡାକ୍ତରଙ୍କୁ ଭେଟିଲି ବହୁତ ହସିକି ମତେ ସ୍ଵାଗତ ବି କଲେ ହଁ ତାହେଲେ ସମସ୍ତଙ୍କୁ ସେମିତି ବ୍ୟବହାର ବି କରୁଥିବେ କାହିଁକି ମୁଁ ତ କିଛି ନେ କହି ଡାକ୍ତର ମାନେ 10 ବଜେ ଆସନ୍ ହଁ ଡାକ୍ତର ମାନେ 10 ବଜେ ଟାଇମ୍ ତ ବୋଧେ ନା ଆଚ୍ଛା ମୋ ଦେହଟା ଖରାପ ଅଛି ବାବୁ ଏଇଟା କିଏ MBBS ଡାକ୍ତର ଏବେ ଥିବେ ଅଛନ୍ ନା ନାଇଁ ହଁ ମୋତେ ଖାସ ହେଉଛି ମେଡିସିନ ସ୍ପେଶାଲିଷ୍ଟ ଇନ ଅଛନ୍ ନାଇଁ ନ ଅଛନ୍ ଏବେ ଅଛନ୍ ଆଚ୍ଛା ଆଚ୍ଛା ଇନ୍ଡୋର ଭିତରକୁ କିଏ ଡ୍ୟୁଟି ରୁମ୍ ଫ୍ୟୁଟି ରୁମ୍ ସବୁ ଥିବ ନା ଆଚ୍ଛା ଏଠି କ'ଣ ମାନେ ଡେଲିଭରି ହେଉଛି ସର୍ଜରୀ ବି ହେଉଛି ନା ନାଇଁ ଆପଣ ଷ୍ଟାଫ୍ ନା ଆଚ୍ଛା ଏଠି ଡେଲିଭରି ହେଉଛି ଆଉ ସର୍ଜରୀ ନା ହେବାର ନାଇଁ ଆଚ୍ଛା କିନ୍ତୁ ଅପରେସନ୍ ଟେବୁଲ୍ ଅପରେସନ୍ ଥିଏଟର୍ ସବୁ ଅଛି ହଉ ଧନ୍ୟବାଦ ଆମେ ଲାଗିଲୁ ବର୍ତ୍ତମାନ ସବୁ କିଛି ଠିକ୍ ଚାଲିଛି ଯଦି ବି ଯାହା କିଛି ଅଛି ଆମେ ଦେଖିବା ଆଉଥରେ ଟିକେ ଆଚ୍ଛା ବାହାରେ ଯେଉଁ ଏଠି ସବୁ ତ ଆପଣଙ୍କର ଅଛି ରକ୍ତ ପରୀକ୍ଷା କେନ୍ଦ୍ର ସେଠି ଟିକେ ଯାଇହେବ ଚାଲନ୍ତୁ ତ ଆମେ ଏଠିକି ଆସିଲେ ବୋଲି ବିଜେପୁର ଗାଁରୁ ଲୋକ ଜାଣିକି ପଳେଇ ଆସିଲେ ଯେହେତୁ ଲାଇଭ୍ ଦେଖାଉଛି ମୁଁ ଭାବୁଥିଲି ଏଠି ଏକଦମ ଚୁପଚାପ ଆମେ ବୁଲିବା ବୋଲି କିନ୍ତୁ ଭିଡ଼ ହେଇଗଲା ଏଠି ଗୋଟେ ଟେଲିମେଡ଼ିସିନ୍ ସେଣ୍ଟର୍ ହେଇଛି ଓ ମାଇ ଗଡ୍ ଭେରି ଗୁଡ୍ ଟେଲିମେଡ଼ିସିନ୍ ହେଉଛି ମୋର ଗୋଟେ ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ ଆଚ୍ଛା ଏଇ ଟେଲିମେଡ଼ିସିନ୍ ସେଣ୍ଟର୍ର ରକ୍ତ ପରୀକ୍ଷା ଏଇଟା ବୁଝିବା କେମିତି ହେଉଛି ଆଜ୍ଞା ନମସ୍କାର ଯିବି ଆଜ୍ଞା ଏଇଟା ଟେଲିମେଡ଼ିସିନ୍ ସେଣ୍ଟର୍ର ରକ୍ତ ପରୀକ୍ଷା ଲେଖା ହେଇଛି କିଛି କହିପାରିବେ କ'ଣ ମାନେ କ'ଣ ଏଇଟା ମାନେ ଟେଲିମେଡ଼ିସିନ୍ରେ ରକ୍ତ ସେଣ୍ଟର୍ ମାନେ ପରୀକ୍ଷା କେନ୍ଦ୍ର ଆପଣ ଏଠୁ ପଠାଉଛନ୍ତି ଟେଷ୍ଟ ଗୁଡ଼ାକ ଟେଲିକମ୍ୟୁନିକେସନ୍ ଥ୍ରୁରୁ ମାନେ ଏଠୁ ପଠାଉଛନ୍ତି ଟେଲିକମ୍ୟୁନିକେସନ୍ ଥ୍ରୁରୁ ସାମ୍ପଲ୍ ଆଉ ସିଆଡ଼ୁ ପୂର୍ବରୁ ମୁଁ କିଛି ଇଏ କରିବାକୁ ଚାହୁଁନି ଆମେ ରେକର୍ଡିଂ କରୁଛୁ ମାନେ ଲାଇଭ୍ ଅଛି ମାନେ ନାଓ ଇଟ୍ ଇଜ୍ କୌଣସି ଏଡିଟେଡ୍ ହେବନି ତ ୟୁ ଡୋଣ୍ଟ ଟେକ୍ ଇଟ୍ ଅଦରୱାଇଜ୍ ୱି ଆର୍ ଫ୍ରମ୍ ପବ୍ଲିକ୍ ହେଲା ତ ଆପଣ ଏଠି ଟେଲିକମ୍ୟୁନିକେସନ୍ ଥ୍ରୁ ଏ ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି ମୁଁ ଭିତରକୁ ଯିବାକୁ ଚାହୁଁନି ଯାଉନି ଆପଣ ଖାଲି ମୋତେ କୁହନ୍ତୁ ଏଠି ଟେଲିମେଡ଼ିସିନ୍ ରକ୍ତ ପରୀକ୍ଷା କେନ୍ଦ୍ର ଲାଗିଯାଇଛି ତାର ମିନିଂଟା କ'ଣ
ଏଇଟା ହଉଛି ଆମର ପ୍ରୋଜେକ୍ଟ ଟେଲିମେଡିସିନ ଗୋଟେ ଆମର ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଚେକଅପ୍ର ଏଇଟା ହଉଛି ନା ତମେ କମ୍ ଦାମରେ ଲୋକଙ୍କୁ ତମେ ସେବା ଯୋଗେଇ ଦେବାର ଲାଗି ଯେନ୍ତାକି ବେଶୀ ବାହାରେ ତାର ଟେଷ୍ଟ ମାନେ ବେଶୀ ଦାମ ପଡୁଛି ଏଇଟା କମ୍ ଦାମରେ ଟେଷ୍ଟ ଯୋଗେଇ ଦେବାର ଲାଗି ଏଇଟା ତମେ ଗୋଟେ ଆମର ଗୋଟେ ଟେଲିମେଡିସିନ ସେଣ୍ଟର ଖୋଲା ଯାଇଛି ରକ୍ତ ପରୀକ୍ଷା କେନ୍ଦ୍ର ଟେଲିମେଡିସିନ ଏଥିରେ କିଛି ନାମଗନ୍ଧ ନାହିଁ ଆପଣ ପ୍ରୋଜେକ୍ଟ ଥିବ ପଛେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନି ଆଚ୍ଛା ଆପଣଙ୍କ ନାଁଟା ଭାଇ ଥବିର ସାହା ଥବିର ସାହୁ ଆପଣ ବିଜେପୁର ଲୋକ ନା ବାହାର ଲୋକ ବିଜେପୁର ଲୋକ ପଥରଲାଇ ଲୋକାଲ ଲୋକ ହଁ ଭେରି ଭେରି ଥ୍ୟାଙ୍କ ୟୁ ହଁ ଆପଣ ଷ୍ଟାଫ୍ ଆପଣ ନା ପଦ୍ମଚନ ମହାପାତ୍ର ଆପଣଙ୍କର କ୍ୱାଲିଫିକେସନ କ'ଣ ଅଛି ଡିଏମଏଲଟି ଆପଣ କେନ କରୁଥିଲେ ଦ୍ୟାଟ୍ ଇଜ୍ ଏ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ ଥ୍ରୁ ମୋତେ ଏବେ ଖାସ ହଉଛି ମୁଁ ସେଥିପାଇଁ ପଶୁଛି ଭିତରକୁ ଆଚ୍ଛା ବର୍ତ୍ତମାନ ମୁଁ ମେଡିସିନ ସ୍ପେଶାଲିଷ୍ଟ ଜଣେ କିଏ ଅଛନ୍ତି ମୁଁ ଦେଖୁଛି ଶୁଣୁଛି ମୁଁ ତାଙ୍କ ପାଖକୁ ଯିବା ପାଇଁ ସେ ଆସିଛନ୍ତି ନା ଆସିନାହାନ୍ତି ମେଡିସିନ ଯେନ୍ ଟାବଲେଟ୍ ଫାବଲେଟ୍ ଯେନ୍ ଦଉଛନ୍ତି ସେଇଟା ନେ ଅଛି ଗୋଟେ କ୍ୱାର୍ଟରଟେ ଆପଣ ଏ ପାଖ ଗାଁର ନାଇଁ ବାର କିଲୋମିଟର ଆପଣ କହିଥିଲେ ମୋତେ କନଫ୍ୟୁଜ୍ ହେଇଗଲେ ଡାକ୍ତର ହଉଛି ଥ୍ରୁ ଆଉଟ୍ ଇଣ୍ଡିଆ ସର୍ଟେଜ୍ ଏଇଟା ସରକାର କ'ଣ ଇଏ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ଓଡ଼ିଶାରେ ମାନେ ଡାକ୍ତର ବାହାର କରିବାଟା ଭାରି କଷ୍ଟ ଆଉ ବାକି ଯୋଉ ସୁବିଧା ଗୁଡାକ ଅଛି ସେ ସୁବିଧା ଗୁଡାକ ସରକାର ଯୋଉଟା ତିଆରି କରିଛନ୍ତି ସେଗୁଡାକ ଲୋକ ପାଉଛନ୍ତି କି ନାହିଁ ଡାକ୍ତର ତ ତାଙ୍କର ଟାଇମ୍ ଦେବେ ସେମାନେ ମଣିଷ ହେଲା ତାଙ୍କର ସର୍ଟେଜ୍ଟା ରହୁଛି ସର୍ଟେଜ୍ ସେଟା ଦେଖିବା ସରକାରଙ୍କୁ ଆମେ ଅନୁରୋଧ କରିବା ଆମେ ତ ସରକାର ନୁହଁ ଆଉ ଏପଟେ କଣ ଆଶା ଗୃହ ଅଛି ନାଇଁ କୋଉଟା ଆଚ୍ଛା ଅଫିସରେ ଷ୍ଟାଫ୍ ଥିବେ ତମେ ଭିତରେ ବୁଲିକି ପୁରା ଏକଦମ ମାନେ ଏକ୍ସପର୍ଟ ହେଇଯାଇଛ ନାଇଁ କୋଉଠି କଣ ଅଛି ଲୋକଙ୍କ ସାଙ୍ଗରେ ମିଶିବା କଥା ଆଉ ପେସେଣ୍ଟଙ୍କ ସାଙ୍ଗରେ ମିଶିବା କଥା ଡାକ୍ତରଙ୍କ ସାଙ୍ଗରେ ମିଶିବା କଥା ଏଇଟା କଣ ଅଫିସ ଏଠି ଲେଖା ହେଇଛି ଦେଖନ୍ତୁ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଶାରୀରିକ ଆକ୍ରମଣ ଅଶ୍ଳୀଳ ଭାଷା ପ୍ରୟୋଗ ହସ୍ପିଟାଲ ସମ୍ପତ୍ତି ଭଙ୍ଗାରୁଜା କଲେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ବିନା ବେଲ୍ରେ 3 ବର୍ଷ ଜେଲ୍ ଆଉ 50,000 ଟଙ୍କା ଜୋରିମାନା ଆପଣ CCTV କ୍ୟାମେରା ନଜରରେ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ ଚିକିତ୍ସା ଅଧିକାରୀ ବିଜେପୁର ହ୍ୟାଲୋ ଆକାଶ ସାହୁ ଠିକ୍ ଅଛି ସବୁ ଏଇଟା ଅଫିସରେ କିଏ ଅଛନ୍ତି ଆଜ୍ଞା ଷ୍ଟାଫ୍ ଆପଣ ଆଚ୍ଛା ଆଉ ଆମର ଏଠି ଅଫିସର କ୍ଲର୍କ ଯିଏ ବାବୁ ଯେଉଁ କହନ୍ତି ଆମର ଅଫିସ ଆସିଷ୍ଟାଣ୍ଟ ଫିଲ୍ଡକୁ ଯାଇଛନ୍ତି ଆଜି ଟୀକା ଚାଲିଛି ନାଇଁ ଭେରି ଗୁଡ୍ ଓ ସେଥିପାଇଁ ହସ୍ପିଟାଲ ଚାଲିଛି ନାଇଁ କି ଏଇଟା ଆପଣଙ୍କର ମାନେ ଏଠି ମେନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସ୍ଟା ଏଇଠି ଟିକେ ଦେଖିବ ହଁ ନମସ୍କାର ଭାଇ ବସନ୍ତୁ ହଁ ଅଫିସରେ କିନ୍ତୁ କେହି ନାହାନ୍ତି କେହି ବି ଜଣେ ଆସିଷ୍ଟାଣ୍ଟ ନାହିଁ ଟିକା ବାଲା କେହି ନାହାନ୍ତି ଏମିତି ଆଚ୍ଛା ପ୍ରତି ଶୁକ୍ରବାର କାର୍ଯ୍ୟସ୍ଥଳୀର ପରିଚାଳନା ଏଠାରେ କରାଯାଏ ହଁ ଦେଖନ୍ତୁ ଆମେ ଦେଖାଉଛୁ ସବୁ ଆପଣଙ୍କୁ
ମୁଁ ଜାଣିନି ଏଠି ଟୀକା ପାଇଁ ଯାଇଛନ୍ତି କି ବାହାରକୁ ଯାଇଛନ୍ତି, ସେମାନଙ୍କ କହିବା ଅନୁସାରେ ଟୀକା ପାଇଁ ଯାଇଛନ୍ତି, କିନ୍ତୁ ଅଫିସ୍ ଖାଲି ଅଛି। ଏଟାକୁ ଯଦି ସେମାନେ ବିନା କାରଣ ଯାଇଛନ୍ତି ଇନକ୍ୱାରି କରାଯାଉ, ଆଉ ଯଦି ଯାଇଛନ୍ତି ତାଙ୍କୁ ସାବାସି ଦିଆଯାଉ ନା କ'ଣ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଅଫିସ୍ ମୁଁ କେତିକି କହିଦେଇପାରିବି, ଏଠି ହସ୍ପିଟାଲଟା ପୁରା ଏକଦମ ଚକାଚକ ଅଛି। ହଁ, ଲୋକଙ୍କ ବ୍ୟବହାର, କର୍ମଚାରୀଙ୍କ ବ୍ୟବହାର ଏଠି ଆପଣ ଅତୁଳନୀୟ। ଦେ ଅଲ୍ ଆର୍ ୱେଲ୍ ବିହେଭ୍ଡ, ସେମାନେ ମୋତେ ବିଲକୁଲ ନ ଜାଣିଲେ ପରେ ମଧ୍ୟ ଦେ ଆର୍ ଆପ୍ରୋଚ୍ ଇଜ୍ ଭେରି ଗୁଡ଼। ଆଚ୍ଛା, ସେ ଗାଡ଼ି ଗୁଡ଼ା କ'ଣ ହସ୍ପିଟାଲ ଗାଡ଼ି? ହଁ, ସେଟା ମାନେ କ'ଣ ହସ୍ପିଟାଲ ଗାଡ଼ି ମାନେ କ'ଣ ଅଫିସ୍ ପାଇଁ? ଅଫିସ୍ କାମ ପାଇଁ। ଏପଟେ କ୍ୱାର୍ଟର ଅଛି? ଆଚ୍ଛା, ଏପଟେ ଷ୍ଟାଫ୍ କର। ବହୁତ ବ୍ୟୁଟିଫୁଲ୍ ହେଇଛି ହସ୍ପିଟାଲ ଏଠି। ମୁଁ କହୁଛି ଏତିକି ବଡ଼ ହସ୍ପିଟାଲଟା ଯଦି କିଏ ସେଟଅପ୍ କରିବାକୁ ଯିବ ତାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେତିକି ଜାଗା ଅଛି, ଯେତିକି ଷ୍ଟାଫ୍ କ୍ୱାର୍ଟର ଅଛି, ଆଉ ଯେତିକି ସ୍ପେସ୍ ଅଛି, ଆଉ ଯେତିକି ଟ୍ରେନ୍। ହଁ, କ'ଣ କହିଲେ? କଂକ୍ରିଟକରଣ ଅପେକ୍ଷା ମୁଁ ଭାବୁଛି ଆକୁ ମାନେ କଂକ୍ରିଟର ଏଠି ଏତେ ନେସେସିଟି ନାହିଁ। ଓ, କାଦୁଅ ହେଇଯାଉଛି ଏଠି। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ଏଠି ଅଛି ହସ୍ପିଟାଲରେ, ଏଠି ଡାକ୍ତର ଦରକାର। ଏଠି ଡାକ୍ତର ଦରକାର, ଭଲ ଭଲ ଡାକ୍ତର ଦରକାର, ଆଉ ସେମାନେ ଏଠି ଯେମିତି ଖୁସିରେ ରହିବେ ତାର ବନ୍ଦୋବସ୍ତ ଦରକାର। କାହିଁକିନା ଏଠି ସବୁ କ୍ୱାର୍ଟର ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି। ସେପଟେ ବି ବଡ଼ ବଡ଼ ବିଲ୍ଡିଂ, ସେମାନେ ଗୋଟେ ବୁଲିବା ଟିକେ ହସ୍ପିଟାଲ ଭିତରକୁ। ହଁ, ହସ୍ପିଟାଲ ଭିତରକୁ ବୁଲିବା। ତମେ ଯାହା ହଉ ପଳେଇ ଆସିଲ, ମୁଁ ଏକୁଟିଆ ବି ଫିଲ୍ କରୁଥିଲି। ହଁ, ଆଚ୍ଛା, ଆମର ଏଇଟା ହସ୍ପିଟାଲ ଭିତରେ। ଏଇଟା କ'ଣ, ଏଇଟା ଷ୍ଟାଫ୍ କ୍ୱାର୍ଟର ସବୁ ଯାକ? ଆମେ ଏ ପ୍ରାଇଭେଟ ଦୋକାନ ଗୁଡ଼ାକୁ ବି ଯିବା, ପ୍ରାଇଭେଟ ଏଠି ପାଥ ବା ଲାଫାପ ଯେଉଁଟା ହେଉଛି ତା ପାଖକୁ ବି ଯିବା। ଆଉ ସେ ଯେଉଁ ଡାକ୍ତର ଜଣେ ବର୍ତ୍ତମାନ ଏଠି ଅଛନ୍ତି, ଡକ୍ଟର ବାରିକ ବୋଲି ବୋଲି କହିଲେ, ସେ କ'ଣ ସର୍ଜରୀ ସ୍ପେଶାଲିଷ୍ଟ? ଏମ୍ବିବିଏସ୍ ଅଛନ୍ତି, ସେ ନୂଆ ପୋଷ୍ଟିଂ ହେଇଛନ୍ତି, ଏମ୍ବିବିଏସ୍ ପୋଷ୍ଟିଂ ଅଛନ୍ତି। ଏଇଟା ହେଉଛି, ଏଇଟା ବହୁତ ବଡ଼ ଏରିଆ। ଆମେ ତ ବୁଲିଲେ ଏଠି ଲୋକଙ୍କୁ ମାନେ ଇଏ ଲାଗିବ, ଲୋକଙ୍କୁ ଦେଖିବାଟା ନେଇ ଥିବ। ଏଠୁ ବସିକି ଆମେ ଦେଖେଇ ଦେଉଛୁ କେତେ ବିରାଟ ବଡ଼ ଏରିଆରେ ହସ୍ପିଟାଲଟା ହେଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର। ଏଇଟା ସବୁ ସରକାରୀ, ସରକାରଙ୍କର ମାନେ ଏଇଟା ଆମର ଟୋଟାଲ ଆମର ନା କ'ଣ କହୁଛ? ହଁ, ଏଇଟା ଟୋଟାଲ ଆମର, ଆମରି ପଇସାରେ ତିଆରି ହେଇଛି, ଆମରି ପାଇଁ ତିଆରି ହେଇଛି ନା କ'ଣ କହୁଛ? କ'ଣ କହୁଛ? ଆକୁ ଠିକ୍ସେ ଦେଖିବ, ରଖିବ, ଆଉ ଆର ଡେଭଲପମେଣ୍ଟ କରିବା ବି ଆମର ଦାୟିତ୍ୱ। ହଁ, ତମେ ହସ୍ପିଟାଲ ପାଇଁ, ମେଡ଼ିକାଲ ପାଇଁ ଗୋଟେ ଟିମ୍ ବନେଇବ, ଏଠି ତଦାରଖ କରିବ, ଦେଖିବ କେଉଁମାନେ ସବୁ କରୁଛନ୍ତି। କେତେ ଦିନ ଭିତରେ ମୋତେ ଦେଇପାରିବ? ଆଜି ସନ୍ଧ୍ୟା ଭିତରେ ଲିଷ୍ଟ ଦେଇପାରିବ ଏନ୍ପିଏଫ୍ସିର ଟିମ୍ ହିସାବରେ? ହଁ, ହଁ, ଆଜି ସନ୍ଧ୍ୟା ଭିତରେ ଟିମ୍ ଦିଅ ଏଠି, ଆମେ କାଲି ଭିତରେ, ମୋ କାଲି ଭିତରେ ଏଠି ଆମେ ବସି ଦେଖିବା, ବୁଝିବା। ଆଟଲିଷ୍ଟ ଯେତିକି ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି, ଯେତିକି ଦେଇଛି ତିନି ଥର ଆମେ ମାନେ ଟୋଟାଲ ସବୁ ସର୍ଭେ କରିକି ଯେନ କିଛି ଦରକାର ଥିଲା ପଟାପଟି ଦେଇଥିଲୁ ଆସିକିରି। ହେଲେ ଏହାଦି ଆମର ଯେନ୍ଟା ମଝି ମଝି ଆସିକିରି ଚେକ୍ କରୁଛୁ ଯେ କେନ୍ଟା ଦରକାର, ପେସେଣ୍ଟ କିଛି ହଇରାଣ ହଉଛନ୍ କେ, ସେଟା ବି ଆମେ ଚେକ୍ କରୁଛୁ। ଦୁଇ ତିନି ଥର ପୁରା ଟୋଟାଲ ବୁଲିଲେ ବହୁତ ସେପଟ ଲାଗିବ। ଆମେ ହସ୍ପିଟାଲକୁ ଯିବା, ସେପଟେ ଗୋଟେ କ'ଣ ବେଡ୍ ଅଛି, ଦଉଛନ୍ତି। ମୁଁ ଏଠି ଆମର ଏନ୍ପିଏଫ୍ସିର ଟିମ୍ର ପିଲାମାନଙ୍କ ପାଇଁ ବହୁତ ଖୁସି ଯେ ସେମାନେ କଥା ମାନିଛନ୍ତି, ଦେଶଟାକୁ ଆମର ବୋଲି ଭାବିଛନ୍ତି, ରାଜ୍ୟଟାକୁ ଆମର ବୋଲି ଭାବିଛନ୍ତି, ଆଉ ସବୁ ତଦାରଖ କରିବା ଆଉ ଲୋକଙ୍କୁ ଯେମିତି ସୁବିଧା ଦେବା ସେ କାମରେ ଲାଗିଛନ୍ତି। ହଁ, ଆମର ଏଠି କେତେ ପିଲା ଅଛନ୍ତି ଏନ୍ପିଏଫ୍ସିର? କେତେ ପିଲା ଥିବେ? 400-500 ପିଲା ଖଣ୍ଡେ ଆମର ଏଠି ବିଜେପୁରରେ ଅଛନ୍ତି ଏନ୍ପିଏଫ୍ସିର। ସମସ୍ତେ ସମସ୍ତେ ପବ୍ଲିକ, ସେମାନେ କୋଉ ରାଜନୈତିକ ଦଳରେ ଥାଇପାରନ୍ତି, କିନ୍ତୁ ରାଜନୀତି ଦଳରେ ଥିବା ଯୋଗୁଁ ଯେ ଆମେ ଡେଭଲପମେଣ୍ଟ ପାଇଁ ଅଛନ୍ତି, ଆମର ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ଅଛନ୍ତି। ଆଉ ଆମେ ବର୍ତ୍ତମାନ ସେପଟକୁ ଆଉ ଟିକେ ଆଜି ବାହାରକୁ ଯିବା କି ସେ ଦୋକାନ ଗୁଡ଼ାକ ପାଖକୁ? ହଁ, ତାଙ୍କୁ ବୁଝିବା, ନୂଆ ନୂଆ ବେଡ୍ ପଡ଼ିଛି ନା, ଚାଲନ୍ତୁ ଯିବା ଦେଖିବା। ଆମ ପିଲା ଏଠି ତଦାରଖ କରୁଛନ୍ତି ତ ବିଜେପୁରର ଲୋକ, ମୁଁ ଭାବୁଛି ଏଥର ସୁବିଧା ନିଶ୍ଚୟ ପାଉଥିବେ। ନାଇଁ, ଭଲ ସୁବିଧା, ଆଜ୍ଞା, ହଁ ଭଲ ସୁବିଧା ସବୁ। ଚିଲଡ୍ରେନ୍ ସ୍ପେଶାଲିଷ୍ଟ
ইমুনাইজেশন সেন্টার নাই এটা তো সবুদিন হন থাকবে শুক্রবার গুরুবার এমনি কিছু ওটা হতো হ্যাঁ এটা হয় এবে আমার সেটা চলিছে হ্যাঁ পুরো ইনজেকশন চলিছে হ্যাঁ কোন রুবেলা রুবেলা চলিছে সবে কামর হ্যাঁ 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 তো মোর কয়া কথা ছোট পরিবার সুখী পরিবার পরিবার কো সীমিত রাখি আচ্ছা হ্যাঁ গার্ডেন মু দেখলে ফ্যান্টাস্টিক হসপিটাল গার্ডেন দেখুন বহু সুন্দর গার্ডেন করছেন এগুলো হচ্ছে জোশর কথা লোকর উৎসাহর কথা গোটে হসপিটালটা একদম সুন্দর পরিবেশ ভিতরে মানে রাখিছেন যেটা কি গোটে এক্সাম্পল সৃষ্টি করব আটা মু ভাবুছি বোধে সরকার কর্মচারী যেত অনেক ভাবছি আমা মানে সেই এতিক দায়ী হ্যাঁ তোমার ইন্টারেস্ট এটা সব ডেভেলপ হয়েছি না সোমোট হয়ে যাই ইন্টারেস্ট হয়েছি না তো যদি তুমি চাহিকি এটা করছো এন্টার ওড়িশার এই টাইপর সব মানে সুন্দর পরিবেশের হসপিটাল রহবা দরকার হ্যাঁ লাগিগাল প্রধানবাবু কোণ হসপিটাল স্টাফ আচ্ছা আচ্ছা আসন্তু আসন্তু আপনার সঙ্গে টিকিয়ে কথাবার্তা মানে প্রধান হচ্ছেন এটিকে হসপিটাল স্টাফ তাহলে না হ্যাঁ এ বগিচাটা আপনার উদ্যমে তৈরি হয়েছে বোধে আপনার দেখুন এটা খালি বগিচা ভাল করুনা এটিকা লোক মানে কেতে ভদ্র কেবে নিজ ক্রেডিটটা নিজ বি নৌনা এটি সামূহিক উদ্যম হয়েছে বলে কোচেন এটা হচ্ছে তার সমস্ত এটি অবদান অবদান ডক্টর অগ্রওয়াল চাইছেন এটা ডক্টর অগ্রওয়াল কাহতি কুয়াড়ে ফিল্ড ডিউটিরে যাইছেন কিন্তু মু শুনিয়া পাওছি সে সদারে ডেরিরে আসছেন এটা সত কি না মিছ মানে ক্লিয়ার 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 কথা মতো কো মতো কিন্তু শুনিয়া কো পাইলে মো আজি বি আসছি দেখুছি সে ডেরি আসি না দি পর্যন্ত মো কালি রাতে মতো জনে কইতলে যে 11টা 12টা নহলে সে আসন্তে নি 2 ঘন্টা রহন্তি পলাই যান্তে এটা কে দূর সত কথা না না স্যার স্যার ডেলি তার মানে 3:30 তক আসছে স্যার ইনচার্জ তো সব আর কে হ্যাঁ হোয়াট এভার ইট মে বি কিন্তু মো এটি মো দেখিয়া কো জিবি আউ এটা মু শুনিয়া কো পাইছি আই ডোন্ট নো মু বর্তমানে টিকে আসছি দেখুছি সে নাহান্তি তার তাঙ্ক কথার মতো বিশ্বাস বি লাগুছি যে দুইটা বারটাড়ু আসছেন দুইটাড়ু পড়ে যাতে এটি রহবা কথা সে রো না আপনি এটি বহু লোক দেখি অপেক্ষা করি অনেক দেখবা কিন্তু রেগুলার আসেন না নাই আচ্ছা আচ্ছা না হসপিটাল ইন্ডোর ভিতরক যাবানি ইট ইজ নট আমি ভালো লোক ভিতর যা ইনফেকশন হব বুঝিপার ইন্ডোর ক্রিটিকাল পেসেন্ট রোচন না অন্য কোণ থাকবে দেখ বর্তমান তো এটা রোচি আমি বর্তমান এটি সব পিলা মানে আসন্তু এটি আমার এটা দেখুন আমি পুরা লাইভ দেখুছ বিনা প্রস্তুতিরে বিনা কাহকু ইনফরমেশন দিয়ে অবশ্যই এঠিকার বিজেপুর পিলা মানে লাইভ দেখি কিছু পলাই আসছেন আমার দুই তিন জন সক্রিয় কর্মী আও আপনার নাটা কোণ আজ্ঞা বিজেপুর আপনার হ্যাঁ বিজেপুর গাঁর মানে কার দেহ খারাপ অছি না কেন ডেলিভারি অছি না সিকলিং পেসেন্ট সিকলিং পেসেন্ট সিকল সেল কোণ হয়েছে বর্তমান ক্রোনিক ব্লড ফ্লড দিয়া হচ্ছে এটি তঙ্গ ইন দিয়া হচ্ছে ব্লড ইন ব্লড ব্যাঙ্ক অছি হ্যাঁ ব্লড ব্যাঙ্ক অছি হম আমি তো গোটে প্রকার এটা ড্রগ আচ্ছা এ আধার কেন্দ্র এটি কেতবে খোলাউছি আধার আধার কেন্দ্র এটি কেতবে খুলছি কই কইপারিবে
মানে খোলা আছে সেটা খোলা হব মানে সেটা রোষেই এটি হচ্ছে না বাহার কোটি আসি পড়ে যাচ্ছে বাহার আসিক হাইজেনিক খাদ্য এটি আসি পৌঁছ যাচ্ছে আচ্ছা আচ্ছা নমস্কার নমস্কার আউ তুমি আজ যাই ন সেপটে নমিনেসন তোমার হ্যাঁ বাহার অধা লোক পড়ে গলে কিন্তু হ্যাঁ তুমি আস একদম সেপটু কম হল মতো কহব মু যাই পারি মো দেহ ভাল না হ্যাঁ টিকি মানে ঘাস ঘাস হচ্ছে বহু দিন হল মো এটি টিকি রহবি তুমি আসলা পরে ভেটবা তাপরে মু যাবি এঠু বাহারকু হ্যাঁ আসলে মতো রিং করিব তো এটি আমার এনপিএফসি র বাকি সভ্য মানুষ কোণ ওয়েস দেব কই দিও আমার ভাই সব ইঞ্জিন দা রখুজন সব হসপিটাল পরিবেশ লাগি সব পরিবেশ সুন্দর হলা রৌজি তালে হসপিটাল ভিতরটা শান্তি শৃঙ্খলা রে আছি হ্যাঁ আমার পিলা মানে এটি তদারক করছন্দি আপন আপন জন পেশেন্ট না গে হসপিটাল স্টাফ আজ পেশেন্ট কি আছেন এটি পেশেন্ট আছেন হ্যাঁ হ্যাঁ বসিছেন আপন বি পেশেন্ট না আপনকর পেশেন্ট সে আপন পেশেন্ট মোর পেশেন্ট এটা আরে বিজয়পুর হসপিটাল কো তুমি রেগুলার আসছো ইউ আর স্যাটিসফাইড হিয়ার এটি সুবিধা লাগুচি না যেতেবেলে আসুছো যেতেবেলে অসুবিধা হচ্ছে তোমাকে এটি ঠিক লাগুচি তো এবে ডাক্তার লেটরে আসছেন ডাক্তার লেটরে আসছেন এটা সমস্ত কমপ্লেন করছেন নাই ঠিক আছে হও ডাক্তার লেটরে আসছেন ডাক্তারকে জলদি আসিয়া পাই মু প্রতাপ জেনাকে অনুরোধ করুচি স্বাস্থ্যমন্ত্রী হ্যাঁ হও ধন্যবাদ আমি এটি বর্তমানে এটি রহিবা